ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। କାଲି ରାତି 11ଟା ପାଖାପାଖି ମୁଁ ଶୋଇଯାଏ, ଧରଧାର ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ଶୁଆ ଡୋର ବନ୍ଦ ଅଛି, ତାପରେ ବାହାରକୁ ପଶିଲା ବେଳକୁ ରୋଡ୍ ଝରକା ରୋଡ୍ ଭାଙ୍ଗା ଶବ୍ଦ ହେଲା। ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। ଦେଖିଲା ବେଳକୁ ସିଏ ଉପରେ ଅଛି, ଡାକନ୍ତି ବାନ୍ଧି ରଖିଦେବେ, ସେଟା ଦେହ ଧନ୍ଦା ଚାଲିଛି। ହଁ, ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। କାଲି ରାତି 11ଟା ପାଖାପାଖି ମୁଁ ଶୋଇଯାଏ, ଧରଧାର ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ଶୁଆ ଡୋର ବନ୍ଦ ଅଛି, ତାପରେ ବାହାରକୁ ପଶିଲା ବେଳକୁ ରୋଡ୍ ଝରକା ରୋଡ୍ ଭାଙ୍ଗା ଶବ୍ଦ ହେଲା। ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। ଦେଖିଲା ବେଳକୁ ସିଏ ଉପରେ ଅଛି, ଡାକନ୍ତି ବାନ୍ଧି ରଖିଦେବେ, ସେଟା ଦେହ ଧନ୍ଦା ଚାଲିଛି। ହଁ, ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। କାଲି ରାତି 11ଟା ପାଖାପାଖି ମୁଁ ଶୋଇଯାଏ, ଧରଧାର ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ଶୁଆ ଡୋର ବନ୍ଦ ଅଛି, ତାପରେ ବାହାରକୁ ପଶିଲା ବେଳକୁ ରୋଡ୍ ଝରକା ରୋଡ୍ ଭାଙ୍ଗା ଶବ୍ଦ ହେଲା। ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। ଦେଖିଲା ବେଳକୁ ସିଏ ଉପରେ ଅଛି, ଡାକନ୍ତି ବାନ୍ଧି ରଖିଦେବେ, ସେଟା ଦେହ ବ୍ୟବସାୟ ଧନ୍ଦା ଚାଲିଛି। ହଁ ହଁ।